ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଇକ୍ ସେୟାର୍ କମେଣ୍ଟ ବି କରନ୍ତୁ ନମ୍ବର ଦୁଇ ଗୋଟିଏ ଚନ୍ଦ୍ର ସମସ୍ତ ସୃଷ୍ଟିକୁ ଆଲୋକିତ କରିବା ପରି ଗୋଟିଏ ଗୁଣବାନ ପୁତ୍ର ପରିବାରର ସୁନାମକୁ ବହୁଗୁଣିତ କରିପାରିବ ନମ୍ବର ତିନି ପିତାମାତାଙ୍କୁ ଦୁଃଖ ଦେଉଥିବା ଶହେ ପୁତ୍ର ଥାଇ ଲାଭ କ'ଣ ଗୋଟିଏ ପୁତ୍ର ପିତାମାତାଙ୍କର ଆଜ୍ଞା ବହ ହୁଏ ସେମାନଙ୍କର ସେବା ଯତ୍ନ କରେ ବାର୍ଦ୍ଧକ୍ୟ ସମୟରେ ସେମାନଙ୍କର ସହାୟକ ହୁଏ ତେବେ ସେ ପୁତ୍ର ଓ ପିତାମାତାଙ୍କ ଜୀବନ ଧନ୍ୟ ହୁଏ ନମ୍ବର ଚାରି ସନ୍ତାନକୁ ପାଞ୍ଚ ବର୍ଷ ଯାଏଁ ଲାଳନ ପାଳନ କରିବ ସ୍ନେହ ଦେବ ଦଶ ବର୍ଷ ଯାଏଁ ଆକଟରେ ରଖିବ ଷୋହଳ ବର୍ଷ ହେବା ପରେ ପୁଅକୁ ମିତ୍ର ପରି ଜ୍ଞାନ କରିବ ଏହା ନ କଲେ ଜୀବନ ଦୁଃଖମୟ ହୋଇଯିବ ଏପରି କଲେ ପୁତ୍ର ଉପଯୁକ୍ତ ହୋଇ କାନ୍ଧରେ କାନ୍ଧ ମିଶାଇ ଚାଲିବ ଏବଂ ବଂଶର ନାମ ଉଜ୍ଜଳ କରିବ ନମ୍ବର ପାଞ୍ଚ ନାରୀର ସୌନ୍ଦର୍ଯ୍ୟ ଶାରୀରିକ ଗଠନ ପ୍ରତି ପୁରୁଷ ଆସକ୍ତ ହୋଇଥାଏ ଏହି କାରଣରୁ ପୁରୁଷ ସୁନ୍ଦରୀ ନାରୀ ସହିତ ଅବସ୍ଥାନ କରୁଥିଲେ ମଧ୍ୟ ପର ନାରୀ ପ୍ରତି ଲୋଲୁପ ଦୃଷ୍ଟି ପକାଇଥାଏ ଏମିତି କରିବା ସମୟରେ ସେ ଭୁଲିଯାଏ ଯେ ସବୁ ନାରୀଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଏକାପରି ଏ ଦୃଷ୍ଟିରୁ ପୁରୁଷ କେବଳ ଗୋଟିଏ ନାରୀ ସହିତ ସମ୍ପର୍କ ଯୋଡ଼ିବା ଉଚିତ ନମ୍ବର ଛଅ ମାସିକ ଧର୍ମ ହେବା ପରେ ନାରୀ କୁଆଁରୀ ଭଳି ପବିତ୍ର ପାଲଟିଯାଏ ମାସିକ ଧର୍ମ ସମୟରେ ପୁରୁଷ ଭୁଲ୍ରେ ମଧ୍ୟ ନାରୀ ସହିତ ସମ୍ଭୋଗ କରିବା ଉଚିତ ନୁହେଁ ଏହା ଫଳରେ ପୁରୁଷର ଆୟୁ କ୍ଷୀଣ ହୁଏ ନମ୍ବର ସାତ ଏ ସଂସାରରେ ଅଧିକତର ଯୁଦ୍ଧ ହତ୍ୟା ବିଭୀଷିକା କେବଳ ନାରୀ ଜନିତ କାରଣରୁ ସଂଘଟିତ ହୋଇଥାଏ ଏଥିପାଇଁ ବୁଦ୍ଧିଜୀବୀ ନାରୀର ମାୟା ଜାଲରେ ଫସିବା ଆଦୌ ଉଚିତ ନୁହେଁ ନମ୍ବର ଆଠ ଯେଉଁ ନାରୀ ସକାଳେ ମା ପରି ପତିର ସେବା କରେ ଦିନରେ ଭଉଣୀ ପରି ଭଲ ପାଇବା ପ୍ରଦାନ କରେ ଓ ରାତିରେ ବେଶ୍ୟା ପରି ସୁଖଦାନ କରେ ତାକୁ ସୁଖଦାୟନି ଉପଯୁକ୍ତ ପତ୍ନୀ ଭାବରେ ଗ୍ରହଣ କରାଯାଏ ତା'ର ରଙ୍ଗ ରୂପ ଶାରୀରିକ ଗଠନ ଯେମିତି ହେଲେ ମଧ୍ୟ ତାକୁ ସ୍ଵାମୀର ସୁଖ ମିଳିଥାଏ ପ୍ରିୟ ଦର୍ଶକ ବନ୍ଧୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ନମ୍ବର ନଅ ଅଧିକାଂଶ ପାରିବାରିକ କଳି ଝଗଡ଼ାର କେଉଁଠି ନା କେଉଁଠି ନାରୀର ହାତ ରହିଥାଏ ପୁରୁଷ ଚିନ୍ତା କରିବା ଆବଶ୍ୟକ ଯେ ନାରୀକୁ ନେଇ ଝଗଡ଼ା ଲାଗିବାରୁ କୌଣସି ଫାଇଦା ହାସଲ ହୋଇନଥାଏ ନମ୍ବର ଦଶ ନାରୀ ହିଁ ନାରୀର ପ୍ରଧାନ ଶତ୍ରୁ ମା ଝିଅଙ୍କ ମଧ୍ୟରେ ବି ସୌନ୍ଦର୍ଯ୍ୟ ଓ ପ୍ରେମକୁ ନେଇ ପ୍ରତିଯୋଗିତା ହୋଇପାରେ ନମ୍ବର ଏଗାର ନାରୀ ନିର୍ଯାତନା ଅତ୍ୟାଚାର ନାରୀ ହତ୍ୟା ପଛରେ ନିଶ୍ଚିନ୍ତ ଭାବରେ କୌଣସି ନାରୀର ପ୍ରତ୍ୟକ୍ଷ ବା ପ୍ରଚ୍ଛନ୍ନ ସମ୍ପର୍କ ରହିଥାଏ ନମ୍ବର ବାର ବ୍ରାହ୍ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରିବା ଉଚିତ ନମ୍ବର ତେର ଖୋଲା ପବନରେ ପ୍ରାତଃ ଭ୍ରମଣ କରିବ ନମ୍ବର ଚଉଦ ନିତ୍ୟକର୍ମ ନିର୍ଦ୍ଦିଷ୍ଟ ସମୟରେ ସାରିବ ନମ୍ବର ପନ୍ଦର ମନ ଲଗାଇ କାମ କରିବ ଏବଂ ଇନ୍ଦ୍ରିୟ ଉପରେ ସଂଯମ ସାଧନ କରିବ ନମ୍ବର ଷୋହଳ କ୍ରୋଧ ଲୋଭ ମଦ ମାଂସ ଅତି ମୈଥୁନ ଠାରୁ ନିଜକୁ ଦୂରେଇ ରହିବ ଏବଂ ନାରୀ ପାଇଁ ପାଗଳ ହେବ ନାହିଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଇକ୍ ସେୟାର୍ କମେଣ୍ଟ ବି କରନ୍ତୁ ନମ୍ବର ସତର ଏ ଦୁନିଆ ଅମର ନୁହେଁ ସ୍ଥାୟୀ ନୁହେଁ ସଦାଚଞ୍ଚଳ ଗତିଶୀଳ କେହି ପ୍ରାଣୀ ଅମର ରହିବ ବୋଲି ଭାବିବା ଉଚିତ ନୁହେଁ ଦିନେ ନା ଦିନେ ତାକୁ ମୃତ୍ୟୁ କବଳିତ କରିବ ଏଣୁ ଖରାପ କାମ କରିବା ଅସତ୍ପଥରେ ଚାଲିବା କୁସଙ୍ଗରେ ପଡ଼ିବା ଅପେକ୍ଷା ସତ୍ସଙ୍ଗ ଲାଭ କରି ସତ୍କର୍ମ କରିବା ଆବଶ୍ୟକ ଏହା ଦ୍ୱାରା ସତ୍ୟର ସୁଫଳ ମିଳିପାରିବ ନମ୍ବର ଅଠର ଯିଏ ସବୁ ପ୍ରାଣୀଙ୍କୁ ଦୟା କରେ ବିନା ସ୍ୱାର୍ଥରେ ଅନ୍ୟର ସେବା କରେ ଅନ୍ୟକୁ ଜ୍ଞାନ ବିତରଣ କରେ ସେ ସର୍ବଦା ସୁଖଭୋଗ କରିଥାଏ ନମ୍ବର ଉଣେଇଶ ଆପତ୍ତିକୁ ଦୂର କରିବା ନିମିତ୍ତ ଧନର ରକ୍ଷା କରିବା ଉଚିତ ଯଦି କିଏ কে কি শ্রীসম্পন্ন লোক মানুষ আপত্তি কেউ প্রকার আসে তেব কোহিব কি লক্ষ্মী স্বভাবত চঞ্চলা অটেন এর চালা দ্বারা শ্রীমান আপতি আসি এর উত্তরের কুহযাই কি যে লক্ষ্মী যা বেলা হব সেতলে লক্ষ্মী ছাড়ি যায় সেতবে সঞ্চিত ধন নষ্ট হয়ে যায় তেমন ধন সঞ্চয় ব্যর্থ অটে ନମ୍ବର କୋଡ଼ିଏ ଯେଉଁ ଦେଶରେ ସମ୍ମାନ ନଥାଏ ଜୀବିକା ନିମିତ୍ତ ସାଧନ ନଥାଏ ନିଜର ବନ୍ଧୁବାନ୍ଧବ ନଥାନ୍ତି ତଥା ବିଦ୍ୟାଲାଭ କରିବାର ସୁଯୋଗ ନଥାଏ ସେଠାରେ କେବେ ହେଲେ ନିବାସ କରନାହିଁ ନମ୍ବର ଏକୋଇଶ ଧନିକ ବୈଦଜ୍ଞ ରାଜା ନଦୀ ବୈଦ୍ୟ ଏହି ପାଞ୍ଚଟି ଯେଉଁ ସ୍ଥାନରେ ବିଦ୍ୟମାନ ନଥାନ୍ତି ସେଠାରେ ଗୋଟିଏ ଦିନ ମଧ୍ୟ ବାସ କରିବା ଉଚିତ ନୁହେଁ ନମ୍ବର ବାଇଶ ଜୀବିକା ନିମିତ୍ତ ସାଧନ ଭୟ ଲଜ୍ଜା ଅନୁକୂଳତା ତ୍ୟାଗଶୀଳତା ଏହି ପାଞ୍ଚଟି ଯେଉଁଠାରେ ନଥିବ ସେଠାରେ ନିବାସ କରିବା ଉଚିତ ନୁହେଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜୟ ଜଗନ୍ନାଥ